हाय हेलो नमस्कार श्रोता बंधु शुभरात्रि। ଆପଣମାନଙ୍କୁ ଅନେକ ଗୀତି କବିତା ଭେଟିଦେଲା ପରେ ଆଜି ଅନେକ ଦିନର ଅନ୍ତରାଳ ପରେ ଆଜି ଆପଣମାନଙ୍କ ପାଇଁ ମୋର ଦଦରା ହୃଦୟ ଭିତରୁ ସାଉଁଟି ଆଣିଛି ଆଉ ଏକ ସତ୍ୟ ଘଟଣା ଉପରେ ଆଧାରିତ ଛୋଟ କାହାଣୀ, ଯାହାର ନାଁ ହେଲା ଅଧା ରହିଗଲା ମୋ ପ୍ରେମ କାହାଣୀ। ଯାହାର ନାଁଟି ହେଲା ଅଧା ରହିଗଲା ମୋ ପ୍ରେମ କାହାଣୀ। ଯାହା କିଛି ମୋ ସହିତ ଘଟିଛି ତାର ସତ୍ୟାସତ୍ୟ ଆପଣମାନଙ୍କ ଆଗରେ ପ୍ରତିପାଦନ କରୁଛି। ଆଜ୍ଞା, ଆଶା ଆପଣମାନେ ଆଗ ଭଳି ଭଲ ପାଇବା ଦେଇ କାହାଣୀଟିକୁ ନିଜର ଭାବି ଆଦରି ନେବେ ବନ୍ଧୁ। ଆପଣମାନଙ୍କ ଏହି ନିଃସ୍ୱାର୍ଥପର ପ୍ରେମ ଆଉ ଭଲ ପାଇବା ମୋତେ ଏମିତି ମିଳୁଥାଉ, ଆଉ ଆମ ସମ୍ପର୍କ ଏମିତି ଆଗକୁ ଅଖଣ୍ଡ ରହୁ। ଆଜ୍ଞା, ଆରେ ମୁଁ ଅନ୍ୟ କେହି ନୁହେଁ, ମୁଁ ଆପଣଙ୍କ ହୃଦୟ ପରିବାରରେ ଥିବା ଜଣେ ଜାଣିବି ଅଜଣା ମଣିଷଟିଏ। ଶେଷରେ ଆପଣମାନଙ୍କର ମଙ୍ଗଳ କାମନା କରି ଜଗନ୍ନାଥଙ୍କୁ ଗୁହାରି କରୁଛି, ଆପଣମାନଙ୍କ ହୃଦୟରେ ସବୁବେଳେ ଅନ୍ୟମାନଙ୍କ ପ୍ରତି ଦରଦି ଥାଉ ବନ୍ଧୁ। ଆପଣ ଅନ୍ୟମାନଙ୍କ ପ୍ରତି ଦରଦି ବନ୍ଧୁ ହୁଅନ୍ତୁ। ଆଉ ପଛକୁ ନ ଚାହିଁ ଆରମ୍ଭ କରୁଛି ଆଜିର କାହାଣୀ, ଯାହା ସ୍ମୃତି ମୋର ନିଝୁମ ରାତିର ସାଥୀ ଚ୍ୟାନେଲ ମାଧ୍ୟମରୁ ପ୍ରକାଶିତ। ତାହେଲେ ଚାଲନ୍ତୁ କାହାଣୀର ଭିତରକୁ ଯିବା। କଷ୍ଟ କ'ଣ ମୁଁ ତୋ ପାଖରୁ ଜାଣିଲି ରାଧେ, କଷ୍ଟ କ'ଣ ମୁଁ ତୋ ପାଖରୁ ଜାଣିଲି ରାଧେ, ଆଉ ସବୁତକ କଷ୍ଟ ତୁ ହିଁ ମୋତେ ଭଲ ପାଇବାର ପ୍ରତିଦାନ ସ୍ୱରୂପ ମୁଁ ତୋ ଠାରୁ ପାଇଛି ରେ ପାଗିଳି। ତମେ ମୋତେ ଯେତେ କଷ୍ଟ ଦେଇଛ ନା, ତାଠାରୁ ଅଧିକ ମୁଁ ତୁମକୁ ଭଲ ପାଇଯାଇଛି। ଆଉ ତମେ ଭାବୁଛ କି ରାଧେ ଆଜି ଏ ମନୋଜ ତୁମକୁ ତୁମ କର୍ମ ପାଇଁ କିଛି ଅପଶବ୍ଦ ବ୍ୟବହାର କରିବ? ଆରେ ନା ରେ ପାଗିଳି, ମୁଁ ଜାଣିଛି ମୁଁ ଭଲ ପାଇବାର ସାନ୍ଦ୍ରତା କେତେ। ତୁ ସିନା ମାପି ପାରିଲୁନି, କିନ୍ତୁ ମୁଁ ଠିକ୍ ଜାଣିଛି। ସେଥିପାଇଁ ଦେଖୁନୁ ଆଜି ବି ତୁ ଛାଡ଼ିଗଲା ପରେ ବି ହସୁଛି। ହେଲେ ଜାଣିଛ ରାଧେ, ମୋ ହସରେ ଆଉ ସେ ଲାଳିତ୍ୟତା ନାହିଁ ରେ ଆଗ ଭଳି ପାଗିଳି। ସେ ହସରେ ଅନ୍ତରାଳରେ ଲୁଚି ରହିଛି ଗଭୀର ଦୁଃଖର ଆଲୋଡ଼ନ। ଆଉ ଜାଣିଛ, ମୁଁ ସେ ଦୁଃଖକୁ କେବେ ତୁମ ଆଡ଼କୁ ଠେଲି ଦେଇନି। ଖାଲି ଜଗାକୁ ମାଗିଥିଲି ଆମ ପ୍ରେମରେ ଯେତେ ଦୁଃଖ ଅଛି ନା, ସେ ସବୁ ମୋ ଭାଗରେ ଆସୁ, ଆଉ ତୋ ଦୁଃଖ ବି ମୋ ଭାଗ୍ୟରେ ଆସୁ, ଆଉ ତୁ ସବୁଦିନେ ଏମିତି ସୁଖରେ ଥା। ହେଲେ କାହିଁକି ହଠାତ୍ ତମେ ମୋ ଠାରୁ ଆଉ ମୋତେ ଘୃଣା କରି ବସିଲ, ତାହା ମୁଁ ଆଜି ବି ଜାଣେ ନା। କିନ୍ତୁ ତମେ ମୋତେ ଯେତିକି ଘୃଣା କର ନା, ମୁଁ ତୁମକୁ ଆହୁରି ନିକଟବର୍ତ୍ତୀ ହୋଇଯାଏ ବନ୍ଧୁ। ମୁଁ ଜାଣେ ତମେ ଧୀରେ ଧୀରେ ମୋ ମାନସ ପଟୁ ନିଜକୁ ଦୂରେଇବାକୁ ଚାହୁଁଛ। ମୁଁ ଠିକ୍ କହୁଛି ନା ରାଧେ? ମୁଁ ଜାଣିଛି ଯେଉଁଠି ଭଲ ପାଇବା ଥାଏ ସେଠି ବିଶ୍ୱାସର ବସା ବାନ୍ଧେ, ଆଉ ଯେଉଁଠି ଭଲ ପାଇବା ଥାଏ ସେଇଠି ରାଗ ଅଭିମାନ ତ ସ୍ୱାଭାବିକ ନା ପାଗିଳି। ଯେଉଁଠି ଭଲ ପାଇବା ଥାଏ ସେଇଠି ପ୍ରତ୍ୟେକ କଥାର ଯତ୍ନ ବି ଥାଏ, ଆଉ ଦୂରେଇ ଯିବାର ଭୟ ମଧ୍ୟ ଥାଏ। କିନ୍ତୁ ତମେ ଦିନେ ମୋତେ ଏକୁଟିଆ କହିଥିଲ, ଯେଉଁଠି ପ୍ରେମ ଥାଏ ନା ମନୋଜ, ସେଇଠି ଅପେକ୍ଷାର ମଜା କିଛି ନିଆରା ଥାଏ। ଆଉ ଉଦାହରଣ ଦେଇଥିଲ ସେଇ ପାଗିଳିନୀ ମୀରାର, ଯିଏ ସଂସାରକୁ ସବୁକିଛି ଅପନିନ୍ଦା ଶୁଣି ନିଜ ପ୍ରେମରେ ସ୍ଥିତପ୍ରଜ୍ଞ ହୋଇ ନିଜ ପ୍ରୀତିକୁ ପାଇଥିଲା। ତୁମ ଓଠରୁ ଏକଥା ଶୁଣି ମୁଁ ମୋ ନିଜକୁ ଭାରି ଗର୍ବିତ ମନେ କରୁଥିଲି। କିନ୍ତୁ ଆଜି ତୁମେ ଏ କଥା ମୋ ପାଖରେ ମିଛ ପ୍ରମାଣ କରିଦେଲ। ତୁମେ ଆଜି ସେ କଥାକୁ ମୋ ପାଖରେ ମିଛ ପ୍ରମାଣ କରିଦେଲ ନା ପାଗିଳି। ଭଗବାନ କରନ୍ତୁ ତୁମେ ପ୍ରେମରେ ଜିତିଯାଅ, ଆଉ ମୁଁ ମୋ ପ୍ରେମରେ ଜିତି ବି ହାରିଯାଏ ତୁମଠାରୁ। ନା କ'ଣ କହୁଛ ପ୍ରିୟ? ବେଳେବେଳେ ମୋତେ ଲାଗେ ତମେ ମୋର ସେଇ ରାଧେ, ଯିଏ ଦିନେ ହାତରେ ହାତ ରଖି କହିଥିଲା, ମନୋଜ ଆମେ ଆମ ପ୍ରେମକୁ ନେଇ ଅନେକ ଦୂର ଯିବାର ଅଛି। ଯେତେ ବାଧାବିଘ୍ନ ଆସୁ ଆମ ପ୍ରେମକୁ ଆମକୁ ସାଙ୍ଗ ହୋଇ ଅନେକ ବାଟକୁ ନେଇଯିବାର ଅଛି। ଡରିବାର କିଛି ନାହିଁ, ମୁଁ ତୁମ ସାଙ୍ଗରେ ଅଛି ପରା। ଆରେ ମୁଁ ତୁମ ରାଧେ। କିନ୍ତୁ ଆଜି ତମେ ମୋ ପାଇଁ ସବୁ କବାଟ ବନ୍ଦ କରିଦେଲ ରାଧେ। ମୁଁ ସବୁବେଳେ ଚାହିଁଥିଲି ତମେ ମୋ ହୃଦୟରେ ଥିବା ସଜ ପ୍ରେମର ଶେଷ ପୃଷ୍ଠା ହୋଇ ରହିଯିବ, କିନ୍ତୁ ଆଜି ମୁଁ ସବୁଥିରୁ ବଞ୍ଚିତ।
ମୋତେ ସବୁଥିରୁ ବଞ୍ଚିତ କରି ରଖିଛ କିଏ ଜାଣିଛ? ରାଧେ ତୁମେ, ମୋର କି ଭୁଲ ଥିଲା? ମୋର ଦୋଷ କ'ଣ ରେ ରାଧେ? ମୋର ଦୋଷ ଏତିକି ଥିଲା ରେ ପାଗିଳି। ମୁଁ ତତେ ମୋର ହୃଦୟର ଗଭୀରତମ କୋଣରୁ ଅନ୍ଧ ଭଳି ଭଲ ପାଉଥିଲି। ତତେ ବୁଝିବା ମୋର କିଛି ଦରକାର ନଥିଲା। ତୋର ମୋ ପ୍ରତି ପ୍ରେମ ହିଁ ମୋ ପାଇଁ ଯଥେଷ୍ଟ ଥିଲା। କେବଳ ମୋ ନିଃସ୍ୱାର୍ଥପର ଭଲ ପାଇବାର ଚେତନା ରଖି ତୁମ ସହିତ ସମ୍ପର୍କରେ ଗୋଟେ ପତଳା ଖିଅ ତୁମ ସହିତ ବାନ୍ଧିଥିଲି। କିନ୍ତୁ ଆଜି ସବୁତକ ତୁମ ସହିତ ଥିବା ସମ୍ପର୍କ କୋଟା ଭଳି ଧୀରେ ଧୀରେ ଛିଡ଼ିବାକୁ ବସିଲାଣି। ହେଲେ ବି ତୁମେ ଆଜି ବୁଝିପାରୁନ ଆର ମାନେ କ'ଣ? ତୁମେ ମୋର ସବୁକିଛି ବାସ୍ତବତାକୁ ଜାଣି ଆଉ ସବୁକିଛି କଥାକୁ ଭଲ ଭାବେ ତର୍ଜମା କରି ଶୁଣି ଏଡ଼େଇ ଦେଲ ନା ରାଧେ। ସତରେ ମୋତେ ଆଜି ତୁମେ ପର କରିଦେଲ। ଆଜି ମୁଁ ପୁଣି ସମାଜ ଆଗରେ ଏକୁଟିଆ ହେଇଗଲି। ମୋ ଆଗରେ ବି କେହି ନାହାନ୍ତି ରେ ରାଧେ, ଆଉ ମୋ ପଛରେ ବି କେହି ନାହାନ୍ତି ମୋ ଦୁଃଖ ସୁଖରେ ସାଥି ହେବା ପାଇଁ। ଆରେ ଯାହାକୁ ଦେଇଥିଲି ମନ ସେ ତ ମୋତେ ବୁଝେ ନା। ତୁମେ ତ ଅବା ବୁଝିଗଲ, କିନ୍ତୁ ମୁଁ ଏବେ ବି ବୁଝେ ନା। ତୁମେ ଏକଥା ଶୁଣି ଭାରି ଖୁସି ତ ରାଧେ। ଆଜି ତୁମେ ତୁମ ହୃଦୟରୁ ମୋତେ କାଢ଼ି ଫିଙ୍ଗି ଦେବାକୁ ବସିଲଣି, କିନ୍ତୁ ମୁଁ ପୁଣି ତୁମର ସେଇ ମତବାଲା ପ୍ରେମରେ ଆଗ ଭଳି ବୁଡ଼ି ରହିଛି। ମୁଁ କି ବୋକା ନା ରାଧେ? ମୋତେ କେତେ ସମସ୍ତେ ତାତ୍ସଲ୍ୟ କରୁଥିବେ ନା। ଯାହା ହଉ ତୁମ କଥାଟି ଅକ୍ଷର ଅକ୍ଷରେ ସତ ହେଲା। ପ୍ରେମ ଖାଲି ଗୋଟେ ବାକ୍ୟରେ ରହିଗଲା ରେ ପାଗିଳି। ତୁମ କଥା ଆଜି ଏକାନ୍ତରେ ଭାରି ମନେ ପଡ଼ୁଛି। କାହିଁକି କେଜାଣି ଆଜି ସନ୍ଧ୍ୟାଟା ଏମିତି କ'ଣ ଲାଗୁଛି କେଜାଣି, ଭାରି ଓଜନିଆ ଲାଗୁଛି ରେ ପାଗିଳି। ତୁ ବିନା ତୁ କହ କ'ଣ କରିବି? ଭଲ ପାଇବାରେ ଯେଉଁ ସ୍ୱପ୍ନ ଦେଖାଇଥିଲୁ ମୋତେ, ଅଧା ବାଟରେ ଟା କରି ଚାଲିଗଲୁ ବହୁ ଦୂରକୁ, କେଉଁ ଏକ ଅଜଣା ରାଇଜକୁ। ତତେ ମନ ଖୋଜୁଛି ରେ ପାଗିଳି। ଆରେ ଥରେ ମୋଡ଼ିକି ଦେଖନ୍ତୁନୁ ରାଧେ। ଦେଖ ତୋ ବିନା ମୁଁ କେମିତି ଅଛି, କେଉଁ ପରିସ୍ଥିତିରେ ଅଛି। କାହାକୁ କହିବି ଏ ଦୁଃଖ ଆଉ ସମ୍ଭାଳି ହେଉନି ରେ ରାଧେ। ଛାତିରେ ଅନେକ ଯନ୍ତ୍ରଣା, ଅନେକ କଷ୍ଟ ହେଉଛି। ଆରେ ସତରେ ନହେଲା ନାହିଁ, ମିଛରେ ତୁ ତୋ ମନ ସହିତ ଟିକେ କଥା ହୁଅ ନା, ଦେଖିବୁ ସବୁ ଭୁଲର ବୁଝାମଣା ଠିକ୍ ହୋଇଯିବ ରେ ପାଗିଳି। ଆଗ ଭଳି ତୋ ମନ ଆଉ ଥରେ ହସି ଉଠନ୍ତା। ଛାଡ଼, ମୁଁ ବା କାହାକୁ କ'ଣ କହୁଛି। ଠିକ୍ ସେତିକି ବେଳେ ମନୋଜ ହୃଦୟର କଥା ମନୋଜ ଶୁଣେ ଗମ୍ଭୀର ଶବ୍ଦ। କିଏ ତା ଅନ୍ତର ଭିତରୁ ଇଙ୍ଗିତ କରି ତାକୁ କହୁଛି, ଆରେ ମନୋଜ, ଯିଏ ତତେ କଥା ଦେଇ ଏ ରାଜରାସ୍ତାରେ ଠକିଦେଲା, ଯିଏ ତୋ ପାଖରେ ନାହିଁ, ସିଏ ପୁଣି ତୋ ମନ କଥା ଶୁଣିବ। ଆରେ ତୁ ପାଗଳ ନା କ'ଣ ରେ ମନୋଜ? କିଏ ଏ କୋଠରୀରେ? କାହାର ଏ ଶବ୍ଦ ମୋତେ ବିବ୍ରତ କରୁଛି। ଦେଖେ ତ କେହି ନାହିଁ ପାଖରେ। ଆଇନା ଆଗରେ ନିଜକୁ ଦେଖେ, ଆଉ ଦେଖି ଆଶ୍ଚର୍ଯ୍ୟ ହୁଏ। ଯିଏ ହାତ ଧରି ଅନେକ ବାଟ ଚାଲିବାର ସ୍ୱପ୍ନ ଦେଖାଇଥିଲା, ସିଏ ନିଜେ କୁହେ, ଆରେ ତୋ ବାଟ ତୋର ଆଉ ମୋ ବାଟ ମୋର। ମନୋଜ ଯେତେବେଳେ ekଥା ଶୁଣି ତା ରାଧେକୁ ପଚାରେ, ଇଏ କ'ଣ କହୁଛ ରାଧେ? ଇଏ କ'ଣ କହୁଛ? ତମେ ଜାଣିପାରୁଛ ତମେ କ'ଣ କହୁଛ ଆଉ କାହାକୁ କହୁଛ ରାଧେ? ହଁ ମୁଁ ଠିକ୍ ଜାଣିଛି। ଆରେ ମୁଁ ତୁମକୁ କହୁଛି। ତମେ ଏକଥା କହିପାରୁଛ ରାଧେ? ତମ ଓଠରେ ଏକଥା ଶୋଭା ପାଉନି। ଆଉ ଆମ ଭଲ ପାଇବା? ସେ କୁହେ କି ଭଲ ପାଇବା? ସେ ସବୁ ମିଛ। ଇଏ କ'ଣ କହୁଛୁ ପାଗିଳି? ଆରେ ମୋ କଥା ଛାଡ଼, ତୁ ତ ନିଜକୁ ଦେଖ। ମୋ ଭିତରେ ପ୍ରେମର ବହ୍ନି ଉଜାଗର କରି ମୋତେ ପ୍ରେମର ଅମଡ଼ା ବାଟରେ ଅଧା ରାସ୍ତାରେ ଛାଡ଼ି ମୁଁ ଯେ ନିରୁପାୟ। ମନୋଜ ନୀରବ ଆଉ ଆବାକ୍ ହୋଇ ଦରଦୀ ନୟନରେ ଚାହିଁ ରହିଥାଏ ତାର ରାଧେକୁ। ମନୋଜ ଟିକେ ପଛକୁ ଚାହିଁ ଦେଖେ ତ, ଜୀବନରେ ଏମିତି ଦୁଃଖ ଆଜି ତା ଆଗରେ ପ୍ରଦର୍ପଣ କରିଛି ଯାହାକୁ ଶବ୍ଦରେ ପ୍ରକାଶ କରିବା ତା ପାଖରେ ସମ୍ଭବ ନୁହେଁ। ତାହେଲେ ଏଠି ପ୍ରେମର ମୂଲ୍ୟ କ'ଣ? ଭାବିଥିଲି ତାକୁ ସବୁଦିନ ପାଇଁ ଭୁଲିଯିବି, ଆଉ କେବେ ତା ପ୍ରତିଛବିକି ମୋ ମନ ଭିତରେ କିମ୍ବା ମୋ ଆଖି ପଲକରେ ଆଣିବିନି, ଆଉ ମନ ଭିତରେ କେବେ ବି ଆଣିବିନି, ଆଉ କେବେ ତା ସହିତ କଥା ହେବିନି। କିନ୍ତୁ ଅମାନିଆ ମନଟା ଏତେ ଧୋକା ଖାଇସାରିଲା ପରେ ବି ଆଶାର ବସା ବାନ୍ଧି ସେ ତାର ରାଧେକୁ ଅନାଇ ବସିଛି ଯେ ତା ରାଧେ ପୁନର୍ବାର ତାକୁ ପଚାରିବ, ତୁମେ କେମିତି ଅଛ? କାରଣ ସେ ତା ରାଧେକୁ ମନରୁ ନୁହେଁ, ଚେତନାରେ ରଖି ଭଲ ପାଉଥିଲା। ତୁମେ ଜାଣିଛ ପ୍ରିୟେ,
ତୁମେ ଜାଣିଛ ପ୍ରିୟ, ରାତିରେ ଗଛରେ ଫୁଟିଥିବା ଫୁଲଟିକୁ ବି ଜଣା ନଥାଏ, ସେ ତା'ର ପରିଚୟ ନିଜେ ବି ଜାଣିନଥାଏ ଯେ ସକାଳ ହେଲେ ମନ୍ଦିରକୁ ଯିବ ନା ମଶାଣିକୁ। ଠିକ୍ ସେଇଭଳି ମୋ ଭାଗ୍ୟରେ ମୋ ରାଧା ଅଛି କି ନା ମୁଁ ଜାଣିନଥିଲି। ଖାଲି ଅନ୍ଧ ଭଳି ଜପୁଥିଲି ତୋ ନାଁକୁ ଜପାମାଳି କରି, ଆଉ ଯାହାର ପରିଣାମ ଆଜି ମୋ ହୃଦୟକୁ ଭୋଗିବାକୁ ପଡ଼ୁଛି। ଓଃ, କେତେ କଷ୍ଟ, କେତେ ଯନ୍ତ୍ରଣା, କାହାକୁ କହିବି ଏ ହୃଦୟ ବେଦନା। ଛାତି ମୋର ଉବୁଟୁବୁ ହେଉଛି କଷ୍ଟରେ। କେହି ନାହାନ୍ତି ମୋ ପାଖରେ ଆହା ପଦଟିଏ କହିବା ପାଇଁ। ତୋ ହାତ ଧରି ଭାବିଥିଲି ଜୀବନରେ ଏ ମରୁବାଲିକୁ ମୁଁ ତୋ ହାତ ଧରି ଚାଲିଯିବି ରେ, କିନ୍ତୁ ତୁ ଏ କ'ଣ କଲୁ ପାଗିଲି। ହେଲେ ଏତେ ଦୁଃଖରେ ଥାଇବି ମୋ ବିବେକ କହୁଛି ମୋତେ ତୁ ଭଲରେ ଥା, ସୁଖରେ ଥା, ତୋ ଗୋଡ଼ରେ କଣ୍ଟା ନ ଫୁଟୁ, ତୋ ଗୋଡ଼ରେ କଣ୍ଟା ନ ଫୁଟୁରେ ପାଗିଲି। ଏ ଦୁଃଖ ଦେଖିବା ପାଇଁ ମନସ୍କୁ ତୁ ବହୁତ ଦୂରକୁ ଠେଲି ଦେଇଛୁ। କିନ୍ତୁ ଆଜି ଗୋଟିଏ କଥା ନିଶ୍ଚୟ କହିବି ତୁମକୁ। ଯଦି ମୋ ଭଲ ପାଇବାରେ ସତ୍ୟତା ଥିବ, ଆଉ ନିଷ୍କଳଙ୍କ ଥିବ, ଆଉ ନିଃସ୍ୱାର୍ଥପରତା ଥିବ, ତାହେଲେ ମୋ ଲୁହାର ହିସାବ ଭଗବାନ ତୋଠୁ ନିଶ୍ଚୟ ମାଗିବେ ରେ ରାଧେ। ସେଥିପାଇଁ ତୁମେ ତୁମ ନିଜକୁ ପ୍ରସ୍ତୁତ କରି ରଖିଥାଅ। ସେଥିପାଇଁ ଆଜିଠାରୁ ତୋ ପାଇଁ କାନ୍ଦିବା ଛାଡ଼ିଦେଲି ରେ ପାଗିଲି। ଆଜିର ଯୁଗରେ ଯେଉଁଠି ପ୍ରକୃତ ପ୍ରେମକୁ ଛଳନାର ରୂପ ଦିଆଯାଏ, ସେଠି ମୁଁ ଭଲ ପାଇବାକୁ ତୁ ବା କାହିଁକି ପଚାରିବୁ ରେ ପାଗିଲି। ଆଜିଠାରୁ ତୁ ତୋ ବାଟରେ ସ୍ୱାଧୀନ। ତୋ ପ୍ରେମରେ ପଡ଼ି ମୁଁ ବହୁତ ଥକିଗଲିଣି ରେ ପାଗିଲି। ଏବେ ଟିକେ ବିଶ୍ରାମ ମାଗୁଛି ମୋ ହୃଦୟ। ଶୋଇବାକୁ ତୋ କୋଳ ଚାହିଁଥିଲି ରେ, ମଶାଣି ନୁହେଁ। ଆଉ ତୁ କ'ଣ କଲୁ ରାଧେ? ଅଧା ବାଟରେ ଛାଡ଼ି ମୋତେ ମଶାଣିର ଠିକଣା ଦେଲୁ, ଆଉ ତାପରେ କହୁଛୁ ମୋତେ ଭୁଲିଯା। ଆରେ ଇଏ କି ମୋ ଭାଗ୍ୟର ବିଡ଼ମ୍ବନା। ଯାହାକୁ ହାତ ଧରିଥିଲି ଆଉ ସିଏ ହିଁ ମୋତେ କହୁଛି ମୋତେ ଭୁଲିଯା। ହଁ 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 ମୁଁ ନିଶ୍ଚୟ ଭୁଲିଯିବି ତୁମକୁ। ଆରେ ମୁଁ ନିଶ୍ଚୟ ଭୁଲିଯିବି ତୁମକୁ, କିନ୍ତୁ ଯେଉଁଦିନ ଭୁଲିଯିବି ସେଇଦିନ ଏ ନିଶ୍ୱାସଟା ବକ୍ରରେଖାରୁ ସରଳ ରେଖାରେ ପାଲିଟିଯିବ। ଆଉ ମୋର ରକ୍ତର ତାପମାତ୍ରା 90 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ 0 ଡିଗ୍ରୀ ଫାରେନହାଇଟ୍ ହୋଇଯିବ। ଆଉ ମୋ ହୃଦୟରେ ଥିବା ତୋ ନାଁର ଅନଲିମିଟେଡ଼ ଡିଜେ ସାଉଣ୍ଡଟା ସାଉଣ୍ଡଲେସ୍ ହୋଇଯିବ। ସେଇଦିନ ମୋର ଏଇ ଅଦୃଶ୍ୟ ଥିବା ତୋ ପ୍ରତି ପ୍ରେମ ଆଉ ଭଲ ପାଇବାଟା ଆପେ ଆପେ ତୋ ମାନସ ପଟରୁ ହଜିଯିବରେ ପାଗିଲି। ତତେ ଆହା ପଦଟିଏ କହିବାକୁ କେହି ତୋ ପାଖରେ ନଥିବେ। ଆରେ ମୁଁ ତ ଏକା ପଡ଼ି ବୋଲି, କିନ୍ତୁ ଭଗବାନ କରନ୍ତୁ ତୋ ପାଖରେ କେହି ଜଣେ ଥାଉ। ଆଉ ମୁଁ ସବୁବେଳେ ଅପେକ୍ଷା କରିବି ତୋ ପାଇଁ ଗୋଟେ ନୂଆ ସକାଳର। କାଳେ ତୁ ଫେରି ଆସିବୁ, କାଳେ ମୋ ରାଧେ ମୋ କଥା ବୁଝି ମୋ ପାଖକୁ ଫେରି ଆସିବ। ତୋତେ ଧନ୍ୟବାଦ, ତୋତେ ମୋ ତରଫରୁ ଧନ୍ୟବାଦ ରେ ପାଗିଲି। ଯାହା ହେଉ ମୋତେ ପ୍ରେମର ଛଳନା ଅଛି ବୋଲି ସେ ପାଠ ତୁ ଆଜି ଶିଖେଇ ଦେଇଗଲୁ। ଆଉ ମୋତେ ଶିଖେଇ ଦେଲୁ ତୋ ବାଟରେ ତୁ ଠିକ୍, ଆଉ ମୋ ବାଟରେ କ'ଣ? ମୋ ବାଟରେ ଅଧା ରହିଗଲା ମୋ ପ୍ରେମ କାହାଣୀ। ଆଜି ଗୋଟେ ଶେଷ କଥା କହିବି ରାଧେ। ଯେଉଁଠି ସବୁ ସମ୍ପର୍କ ତୁଟିଲାଣି, ଯେଉଁଠି ମୁଁ ଭଲ ପାଇବାକୁ ତୁ ତୋ ହୃଦୟରୁ କାଢ଼ି ଯୋଜନ ଦୂରକୁ ଫିଙ୍ଗି ଦେଲୁଣି, ସେଠି ଆଜି ଗୋଟିଏ କଥା କହିବାର ଅନୁମତି ମାଗିବି। ମୋତେ ଦେବୁ ନା? କଥା ଦିଅ, ମୋତେ ଦେବୁ ନା? କ'ଣ? ଆରେ ତୋତେ ଏମିତି କିଛି କଥା କହିବିନି ଯାହା ପାଇଁ ମୋ ତରଫରୁ ତୋ ହୃଦୟକୁ କଷ୍ଟ ହେବ। କାରଣ ମୁଁ ଜାଣିଛି ହୃଦୟକୁ କଷ୍ଟ ହେଲେ କ'ଣ ଅନୁଭବ ହୁଏ, ସେଟା ମୁଁ ଜାଣିଛି ରେ ପାଗିଲି। କାରଣ ମୋ ପ୍ରେମର ଗଭୀରତା କେତେ ମୁଁ ତୋଠାରୁ ଆଗରୁ ମାପି ସାରିଛି ରେ ପାଗିଲି। ହେଲେ ଆଜି ପଦେ କଥା କହିବି ବୋଲି ତୋଠୁ ଅନୁମତି ମାଗୁଛି। କ'ଣ କୁହ? କଥାଟି ହେଲା, ମନ ଦେଇ ଶୁଣ ରାଧେ। କଥାଟି ହେଲା, ମୁଁ ତୋ ପ୍ରେମରେ ମେରା ନାମ ଜୋକରେ ହେଇ ରହିଗଲି। ମୁଁ ତୋ ପ୍ରେମରେ ମେରା ନାମ ଜୋକରେ ହେଇ ରହିଗଲି ରେ ପାଗିଲି। ତୋ ପାଇଁ ଆଜି ପଦେ ପୁଣି ଥରେ ଗାଇବି। जाने कहाँ गए वो दिन, कहते थे तेरी राह में
तुमको न भूल पाएंगे, चाहे कहीं भी तुम रहो, तुमको न भूल पाएंगे, तुमको न भूल पाएंगे, चाहे कहीं भी तुम रहो, चाहेंगे तुमको उम्र भर, तुमको न भूल पाएंगे। जाने कहाँ गए वो दिन, मेरे कदम जहाँ पड़े, सजदे किए थे यार ने, मेरे कदम जहाँ पड़े, सजदे किए थे यार ने, मुझको रुला रुला गया जाती हुई बहार ने। जाने कहाँ गए वो दिन, कहते थे तेरी राह में, तुमको न भूल पाएंगे। मेरे कदम जहाँ पड़े, सजदे किए थे यार ने, मेरे कदम जहाँ पड़े, सजदे किए थे यार ने, मुझको रुला रुला गया जाती हुई बहार ने। अपनी नजर में आज कल दिन भी अंधेरी रात है, अपनी नजर में आज कल दिन भी अंधेरी रात है, साया ही अपने साथ था, साया ही अपने साथ है। जाने कहाँ गए वो दिन, कहते थे तेरी राह में, नजरों को हम बिछाएंगे, चाहे कहीं भी तुम रहो, चाहेंगे तुमको उम्र भर, तुमको न भूल पाएंगे। रहुचि राधे, शुभ रात्रि, गुड बाय राधे।